ओम नमो भगवते रुद्राय नमस्ते सर्वरूपाय महानरकहारिणे पापहारिणे तुभ्यं नमो वृषभवाहनम। भगवान शिव भगवान विष्णुଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ। ଭଗବାନ ଶିବ ହେଲେ ଭଗବାନ ବିଷ୍ଣୁଙ୍କ ଅବତାର ଏବଂ ଭଗବାନ ବିଷ୍ଣୁ ହେଲେ ଭଗବାନ ଶିବଙ୍କ ଅବତାର। ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁସ୍ୟ ହୃଦୟଂ ଶିବ। ଭଗବାନ ଶିବଙ୍କ ହୃଦୟରେ ଭଗବାନ ବିଷ୍ଣୁ ବାସ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ହୃଦୟରେ ଭଗବାନ ଶିବ ବାସ କରନ୍ତି। ତେଣୁ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ଶିବ ମହାପୁରାଣରେ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ କହିଛନ୍ତି, ରୁଦ୍ର ଭକ୍ତୋ ନରୋଜସ୍ତୁ ତବ ନିନ୍ଦାଂ କରିଷ୍ୟତି ତସ୍ୟ ପୁଣ୍ୟଂ ଚ ନିଖିଳଂ ଧୃତଂ ଭସ୍ମ ଭବିଷ୍ୟତି ନରକେ ପତନଂ ତସ୍ୟ ତ୍ୱଦୁଦ୍ୱେଷାତ୍ ପୁରୁଷୋତ୍ତମ। ଶିବ କହିଲେ, ଯେଉଁ ଲୋକ ମୋର ଭକ୍ତ ହୋଇ ତୁମର ନିନ୍ଦା କରିବ ତାହାର ସମସ୍ତ ପୁଣ୍ୟ ଅବିଳମ୍ବେ ଭସ୍ମ ହୋଇଯିବ। ହେ ପୁରୁଷୋତ୍ତମ ବିଷ୍ଣୁ, ତୁମ ପ୍ରତି ଦ୍ୱେଷ କରିବା ହେତୁ ମୋ ଆଜ୍ଞାରେ ସେ ନରକରେ ପଡ଼ିବ। ଏହାପରେ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ କହିଲେ, ମମ ଭକ୍ତଶ୍ଚ ୟଃ ସ୍ୱାମୀ ତବ ନିନ୍ଦାଂ କରିଷ୍ୟତି ତସ୍ୟ ବେ ନରକେ ବାସଂ ରଜସ୍ୟ ନିୟତଂ ଧ୍ରୁବଂ ତ୍ୱଭକ୍ତୋ ଯୋ ଭବେତ୍ ସ୍ୱାମିନ୍ ନମ ପ୍ରିୟତରୋ हि ସଃ ଏବଂ ବେଜୋ ବିଜାନନ୍ତି ତସ୍ୟ ମୁକ୍ତି ନ ଦୁର୍ଲଭା। ଶ୍ରୀ ବିଷ୍ଣୁ କହିଲେ, ହେ କରୁଣାବିନ୍ଦୁ ଶଙ୍କର, ଯିଏ ମୋର ଭକ୍ତ ହୋଇ ଆପଣଙ୍କର ନିନ୍ଦା କରିବ ତାକୁ ଆପଣ ନିଶ୍ଚୟ ନର୍କବାସ ପ୍ରଦାନ କରିବେ। ନାଥ, ଯେ ଆପଣଙ୍କ ଭକ୍ତ ସେ ମୋର ଅତ୍ୟନ୍ତ ପ୍ରିୟ। ତେଣୁ ଭଗବାନ ଶିବ ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ବଡ଼ ଛୋଟ କରିବା ଉଚିତ ନୁହେଁ। ହର ହର ମହାଦେବ। ଶିବ ଶିବ।